ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ welcome କରୁଛି ଆଉ ଆଜିର ନୂଆ ଏପିସୋଡ଼ରେ ବା ନୂଆ ଭିଡ଼ିଓରେ। ଆଉ ଆଶା କରେ ସମସ୍ତେ ଭଲ ଅଛନ୍ତି। ମୁଁ ମଧ୍ୟ ଭଲ ଅଛି। ଆଉ ଗତ ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି ଆଉ ଏ ଡିଷ୍ଟ୍ରିକ୍ଟ ଲଗ୍ଇନ୍ ପ୍ରୋବ୍ଲେମ୍ ବିଷୟରେ ମୁଁ ପୋଷ୍ଟ କରିଥିଲି। ଆଉ ସେ ଭିଡ଼ିଓରେ ଆଉ ମୋର ଆଇଡ଼ିରେ ଯେମିତି ଲଗ୍ଇନ୍ ନ ହେବାର ପ୍ରୋବ୍ଲେମ୍ ଆପଣ ଦେଖେଇଥିଲି, ମୋର କେମିତି ସଲ୍ୟୁସନ୍ ହେଲା। ଆଉ ପ୍ରାୟ ଲୋକ ମୋର ସେଇ ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ, "ଭାଇ, ମୋର ବି ସେମ୍ ପ୍ରୋବ୍ଲେମ୍। ଭାଇ, ମୋର ବି ସେମ୍ ପ୍ରୋବ୍ଲେମ୍।" ଆଉ ଦି ତିନି ଜଣ ମୋତେ କଲ୍ ମଧ୍ୟ କରିଥିଲେ। ୟୁଟ୍ୟୁବରୁ ମୋ ନମ୍ବର ନେଇକି ମୋତେ କଲ୍ କରିଥିଲେ ଆଉ "ଆପଣଙ୍କର ସଲ୍ଭ ହେଲା କି? କେମିତି ସଲ୍ଭ କଲେ, ମୋତେ କୁହନ୍ତୁ" ବୋଲିକି କହୁଥିଲେ। ଠିକ୍ ଅଛି, ଆଉ ଆଜି ମୁଁ ସେଇଟା ଆପଣମାନଙ୍କୁ ମୁଁ କ୍ଲିୟର କରିବି। ଚାଲନ୍ତୁ, ଫଟାଫଟ ଆମେ ଭିଡ଼ିଓ ଆରମ୍ଭ କରିବାକୁ ଯିବା। ତ ମୋର ପ୍ରିୟ ସାଙ୍ଗମାନେ, ଆମେ ଜାଣିଅଛୁ ଆଉ ସପ୍ତାହଟାରୁ ପ୍ଲସ୍ ହେଲାଣି ଆଉ ବର୍ତ୍ତମାନ ଆଉ ଏଇ ଡିଷ୍ଟ୍ରିକ୍ଟ ପୋର୍ଟାଲଟି ଖୋଲୁ ନାହିଁ। ଆଉ ପ୍ରାୟ ଲୋକମାନେ ଯେଉଁମାନେ ପାସୱାର୍ଡ ବେସ୍ଡରେ କରିଥିଲେ, ଆଉ ସେମାନଙ୍କର ଓପେନ୍ ହେଉଛି। କିନ୍ତୁ ଆଉ ଯେଉଁମାନେ ଆଉ ଓଟିପି ବେସ୍ଡରେ ଯେଉଁମାନେ କରିଥିଲେ, ଆଉ ସେମାନଙ୍କର ଜମା ଖୋଲୁ ନାହିଁ। ଆଉ ମୁଁ ମଧ୍ୟ ଓଟିପି ବେସ୍ଡରେ କରିଥିଲି ଆଉ ମୋର ମଧ୍ୟ ଓପେନ୍ ହେଉନଥିଲା, ଓଟିପି ମଧ୍ୟ ଯାଉନଥିଲା। ଆଉ ଗତଥର ବି ହେଇଥିଲା, ସେଇଟା ବି କିଛି ଦିନ ପରେ ସେ ଅଟୋମେଟିକ୍ ସର୍ଟ ଆଉଟ୍ ହେଇଗଲା। ଆଉ ଏବେ ବି ସେଇଟା କିଛି ଦିନ ତାକୁ ଲାଗିପାରେ, କିଛି ଗ୍ୟାରେଣ୍ଟି କହିପାରିବା ନାହିଁ କେବେ ସେଇଟା ସର୍ଟ ଆଉଟ୍ ହେଇପାରେ। ବର୍ତ୍ତମାନ ସର୍ଭର ଡାଉନ୍ ଥିଲା ପାଇଁ ସେ ଓଟିପି ଯାଉନାହିଁ। ଆଉ ଯଦି ଦେଖନ୍ତୁ, ଆମମାନେ ପ୍ରଥମେ ଭୁଲ କରୁଛୁ। ଆଉ ଆମମାନଙ୍କ ପାଖରେ ଆଇଡି ଆମେ ଯେତେବେଳେ ବନଉଛେ, ଠିକ ଅଛି, ଆଇଡି ଆମେ ବନଉଛେ ଆଉ ଆଇଡି ସହିତ ଆମେ ମୋବାଇଲ ନମ୍ବର ଲିଙ୍କ କରୁଛେ, ହଁ କି ନାହିଁ? ଆମେ ଭାବୁଛୁ କ'ଣ, ପାସୱାର୍ଡ ବି ଦେଉଛୁ ଆମେ, ମନା ନାହିଁ, ପାସୱାର୍ଡ ବି ଦେଉଛୁ। କିନ୍ତୁ ଆମେ ଭାବୁଛୁ ଆଉ ଆଇଡିରେ ତ ମୁଁ ମୋର ଓଟିପି ଆଉ ମୋବାଇଲ ନମ୍ବର ଲିଙ୍କ ଅଛି, ଓଟିପି ଆସିବ ଆଉ ମୁଁ ଲଗ୍ଇନ୍ କରିକି ମୁଁ କାମ କରି ଭାବୁଛୁ ଆମେ। କିନ୍ତୁ ଆମେ ଭୁଲ ଭାବୁଛୁ। ପାସୱାର୍ଡ ଆମେ ବନଉଛୁ ଆଉ ସେ ପାସୱାର୍ଡର କେତେ ଆଉ ଗୁରୁତ୍ୱପୂର୍ଣ୍ଣ, ଆଉ ତାହା ଆପଣମାନଙ୍କୁ ଆଜି ମୁଁ କହିବି। ଆଇଡି, ଯେକୌଣସି ଆଇଡି ବନେଇବା ସମୟରେ ଆଉ ତାକୁ ଗୋଟେ ପାସୱାର୍ଡ ସେ ବନେଇବା ପାଇଁ କହିଥାଏ। ଆଉ ସେଇ ପାସୱାର୍ଡକୁ ଆମେ ମନେ ରଖୁ। ଆଉ ସେ ପାସୱାର୍ଡକୁ ଆମେ ଯେତେବେଳେ ଆମେ ଆଇଡି ଲଗ୍ଇନ୍ କରୁ, ଆଉ ସେ ଆଇଡିକୁ ଆମେ ଆଉ ୟୁଜ୍ କରୁ, ମନେ ମନେ ପକେଇ ତାକୁ ଆମେ ଟାଇପ୍ କରିକି ଆମେ ତାକୁ ୟୁଜ୍ କରି ଲଗ୍ଇନ୍ କରୁ ଆମେ। ଆଉ ମୁଁ ମଧ୍ୟ ଆଉ ମୋର ବି ସେଇ ପ୍ରୋବ୍ଲେମ୍ ଥିଲା ମୋର ବି। ଆଉ ବହୁତ ଲୋକଙ୍କର ଆଉ ଏଇ ଡିଷ୍ଟ୍ରିକ୍ଟରେ କାଷ୍ଟ, ଇନକମ୍, ରେସିଡେଣ୍ଟ ଯାହା ବି ଆପ୍ଲାଏ କରିକି ଆଉ ତାଙ୍କର ଯେତେବେଳେ ମୁଁ ଡେଲିଭରି ଆସୁଥିଲେ, ସେମାନେ ପ୍ରିଣ୍ଟ ଆଉଟ୍ ନେବା ପାଇଁ ମାନେ ଆଉ ନିଜେ ମୁଁ ଗଲି ତହସିଲ ଅଫିସକୁ। ଆଉ ସେଇଠି ମଧ୍ୟ ମୁଁ କଥା ହେଲି ଆଉ ଏଇ ଏଇ ପ୍ରୋବ୍ଲେମ୍, କ'ଣ ଅସୁବିଧା। ସେମାନେ ମୋତେ ଆପଣମାନଙ୍କୁ ସେ ଯେମିତି କହିଥିଲେ, ମୋତେ ମଧ୍ୟ ସେମିତି କହିଲେ। ଆଉ "ଆମମାନଙ୍କର ସାଇଟ୍ ଠିକ୍ କାମ କରୁଅଛି, ଆଉ ତମର ପ୍ରୋବ୍ଲେମ୍ କ'ଣ ଅଛି ଆମେ ଜାଣିନୁ" ବୋଲି କହିଲେ। ତ ଏହାର ଅର୍ଥ ହେଉଛି ମୋର ପ୍ରିୟମାନେ, ଆଉ ତାଙ୍କର କିଛି ନାହିଁ ଆକ୍ଚୁଆଲି, ଆଉ ଏଇ ଡିଷ୍ଟ୍ରିକ୍ଟର ଆଉ ମେନ୍ ସର୍ଭର ହିଁ ତାର ପ୍ରୋବ୍ଲେମ୍ ଅଛି, ଯଦ୍ୱାରା କି ଏଇଟା ଏଭଳିଆ ହେଉଛି। ଯେଉଁମାନେ ପାସୱାର୍ଡ ଦେଇକି ଲଗ୍ଇନ୍ କରୁଛନ୍ତି, ସେମାନଙ୍କର ଲଗ୍ଇନ୍ ହେଉଛି, କାମ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରୁଛି। ଦେଖିବା ଲଗ୍ଇନ୍ ହେଉଛି କି ନାହିଁ। ଠିକ୍ ଅଛି। ଦେଖନ୍ତୁ, ମୋର ଲଗ୍ଇନ୍ ହେଇଗଲା ସେଇ ଡିଷ୍ଟ୍ରିକ୍ଟ ପୋର୍ଟାଲଟି। ପ୍ରଥମେ ଆମେ ନିଜେ ଭୁଲ କରୁଛେ ଆଉ ଯେଉଁଦ୍ୱାରା ଯେତେବେଳେ ଆମର କିଛି ପ୍ରୋବ୍ଲେମ୍ ହୁଏ, ସେଇ ସମୟରେ ଆମକୁ ଅଧିକ ପ୍ରୋବ୍ଲେମ୍ ଫସିବାକୁ ପଡ଼ୁଛି। ସେଥି ନିମନ୍ତେ ଆମେ ନେକ୍ସଟ ଟାଇମ୍ ଭୁଲ ନ କରୁ ଆଉ ଓଟିପି ସହିତ ଆମେ ପାସୱାର୍ଡ଼ ମଧ୍ୟ ନିଜର ଆମେ କ୍ରିଏଟ୍ କରୁ, ଯେକୌଣସି ଆମେ I D କରୁ। ଆଉ ଯେତେବେଳେ ଆମେ ଆଇଡ଼ିରେ ନିଜର ମୋବାଇଲ୍ ନମ୍ବର ଆମେ ଲିଙ୍କ କରୁ ବା ଦେଉ, ଆମେ ସେ ସମୟରେ I D ସହିତ ଆମେ ନିଜର ପାସୱାର୍ଡ଼ ଗୋଟେ ଆମେ ବନାଉ, ଯାହା ବି ନିଜର ହିସାବ ମୁତାବକ। ଆଉ ମୋର ଯେତେବେଳେ ଆଉ ଲଗ୍ଇନ୍ ହେଲାନି ଓଟିପିରେ, ଆଉ ମୁଁ ଠିକ୍ ପାସୱାର୍ଡ଼ ମାରିଲେ ମଧ୍ୟ ହେଉନଥିଲା। ଏମିତି କରି କରି ବହୁତ ଦିନ ପରେ ଲାଷ୍ଟରେ ଆଉ ମୁଁ କେମିତି ମାରୁ ମାରୁ ଠିକ୍ ପାସୱାର୍ଡ଼ ମାରିଲି। ତାପରେ ସେ ଚେଞ୍ଜ କରିବା ପାଇଁ ସେ ଅପସନ୍ ଦେଲା। ତାପରେ ମୁଁ ଚେଞ୍ଜ କଲି। ଆଉ ଚେଞ୍ଜ କଲା ପରେ ଆଉ ଲଗ୍ଇନ୍ ହେଲା। ଲଗ୍ଇନ୍ ହେଲା ପରେ ମୁଁ କାମ କରିବା ପାଇଁ ଆରମ୍ଭ କଲି। ଦେଖନ୍ତୁ, ସବୁ ଓପେନ୍ ହେଉଛି। ଆଉ ସେଥି ନିମନ୍ତେ ଆଉ ୱେଟ୍ କରନ୍ତୁ। ଆଉ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ତ ସମସ୍ତଙ୍କର ଅଛି, ଯେଉଁମାନେ ମୋ ଭଳିଆ କାମ କରନ୍ତି ଏମିତି ଆଉ ଏଇ ଡିଷ୍ଟ୍ରିକ୍ଟରେ ଆଉ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ଆପଣମାନେ ୱେଟ୍ କରନ୍ତୁ ଆଉ ଏଇଟା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ତାକୁ ଟାଇମ୍ ଲାଗିପାରେ। ଆଉ ସେତେ ଦିନ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ ଯଦି କାହାର ପାସୱାର୍ଡ଼ ଜାଣିଛନ୍ତି, ତ ପାସୱାର୍ଡ଼ ଦ୍ୱାରା ମଧ୍ୟ ଆପଣ ଲଗ୍ଇନ୍ କରନ୍ତୁ ମେନ୍ କରିକି। ଯଦି ଆପଣମାନେ ଯଦି ପାସୱାର୍ଡ଼ କରିନାହାନ୍ତି, ଯେବେ ବି ଆପଣଙ୍କ I D login ହେବ, ସେଇ ସମୟରେ ଆପଣମାନେ ଆଉ ନିଜର ଭିଉ ପ୍ରୋଫାଇଲ୍କୁ ଯାଇକି ଏଇଠି ଆପଣ ଚେଞ୍ଜ ପାସୱାର୍ଡ଼ କରିଦିଅନ୍ତୁ। ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ କେମିତି କରିବେ ସେଇଟା। ଚେଞ୍ଜ ପାସୱାର୍ଡ଼କୁ ଅପସନ୍ରେ ଗଲା ପରେ ଆଉ ପ୍ରଥମେ ଓଲ୍ଡ ପାସୱାର୍ଡ଼ ଯାହା ଥିବ ଆପଣମାନେ ଦେବେ। ଆଉ ସେଇଟା ଦେଲା ପରେ ଆପଣ ନ୍ୟୁ ପାସୱାର୍ଡ଼ ଦେବେ। ଆଉ ନ୍ୟୁ ପାସୱାର୍ଡ଼ ଦେଲା ପରେ କନଫର୍ମ ପାସୱାର୍ଡ଼ ଦେବେ। ତାପରେ କ୍ୟାପଚା ଯାହା ଥିବ, ଆପଣ କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ କରିବେ ଆଉ ଆପଣମାନଙ୍କର ପାସୱାର୍ଡ଼ଟା ଚେଞ୍ଜ ହେଇଯିବ। ଆଉ ସେଇ ପାସୱାର୍ଡ଼କୁ ଆପଣ ସର୍ବଦା ମନେ ରଖନ୍ତୁ, ଯେମିତିକି ଆପଣମାନଙ୍କର ଆଉ ଲଗ୍ଇନ୍ ଟାଇମ୍ ଆପଣଙ୍କର ଅସୁବିଧା ହେବନି, ଆରାମସେ ଆପଣମାନେ ଲଗ୍ଇନ୍ କରିପାରିବେ। ଆଉ ଓଟିପି ନ ଗଲେ ମଧ୍ୟ ଆପଣ ଆରାମସେ ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ଏମିତି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ କିଛି ଦିନ ୱେଟ୍ କରନ୍ତୁ, ମେ ବି ହୋଇପାରେ। ମୁଁ ବି ସିଓର ଦେଇପାରିବିନି ଆଉ କେବେ ସର୍ଟ ଆଉଟ୍ ହେଇଯିବ ଏଇ ପ୍ରୋବ୍ଲେମ୍ଟା, ଲଗ୍ଇନ୍ ପ୍ରୋବ୍ଲେମ୍ଟା ଓଟିପି ବେସ୍ରୁ। ଅନଲାଇନ୍ କାମ ଯାକ ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ହୁଏ, ଏଇଟା ନୂଆ କଥା ନୁହେଁ। ଆଉ ପୂର୍ବରୁ ବି ମଧ୍ୟ କେତେଥର ଏମିତି ହେଇଛି। କଷ୍ଟମର୍ମାନଙ୍କୁ ଟିକେ ବୁଝାନ୍ତୁ ସେମାନେ, କାହିଁକିନା କଷ୍ଟମର୍ ମାନେ ବୁଝିବା ପାଇଁ ସେମାନେ ଅସମର୍ଥ ଆଉ ସେମାନେ ଜିଦ୍ଦି ବେଶୀ କରନ୍ତି। ଫିର୍ ବି ଠିକ୍ ଅଛି, ଆପଣ ଟ୍ରାଏ କରନ୍ତୁ, ୱେଟ୍ କରନ୍ତୁ ଆଉ ସବୁବେଳେ ନିଜର ଆଇଡ଼ିର ପାସୱାର୍ଡ଼କୁ ଆପଣ ବନାନ୍ତୁ ଏବଂ ଆଉ ପାଖରେ ରଖନ୍ତୁ, ଯେମିତି ତାହା ଆଗାମୀ ଦିନମାନଙ୍କରେ ଆପଣମାନଙ୍କର କାମରେ। ଆଉ thank you ସାଙ୍ଗମାନେ, ଆଉ ପୁନର୍ବାର ଆଉ ଏ ଭିଡ଼ିଓକୁ ଦେଖିଥିବା ହେତୁରୁ। ଆଉ ଆଶା କରେ ଆପଣମାନଙ୍କୁ ଆଉ ଏଇ ଭିଡ଼ିଓଟି ଆପଣମାନଙ୍କର କାମ କାର୍ଯ୍ୟକାରୀ ହେଇପାରିବ। ତ ଆଜି ପାଇଁ ଏତିକି, ଆଉ ପୁଣି ଦେଖାହେବ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓର ନେକ୍ସଟ ଡେରେ। Thank you, bye bye, ସମସ୍ତଙ୍କୁ ନମସ୍କାର।